ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆଣିଛନ୍ତି ସଂକୀର୍ଣ୍ଣ ଅଭିଯୋଗ, କହିଛନ୍ତି ପୋଲିସ କରୁଛି ଦୁର୍ବ୍ୟବହାର, ଏପରିକି ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ମେଡିକାଲ ବଦଳରେ କୋର୍ଟ ନିଆଯାଇଥିଲା, ପୋଲିସ ତାଙ୍କୁ ଦୁର୍ବ୍ୟବହାର କରୁଛି, ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ଘଟଣା ତ ଯାହା ଘଟିଥିଲା ସବୁ ସମ୍ପୂର୍ଣ୍ଣ ମିଥ୍ୟା, ଯାହା ମନଗଢ଼ା କାହାଣୀ କରିକି ଗୋଟେ MLA ଯଦି କୌଣସି ଅଫିସରଙ୍କୁ ପଚାରିବାର, ଏ ସରକାରରେ ରାଜ୍ୟ ସରକାର ଯେଉଁ ଚାଲିଛି ଯେଉଁଭଳିଆ ଭାବରେ, ଯଦି ମାନେ କୌଣସି ଜିନିଷ ଆମେ ପଚାରିପାରିବୁ ନାହିଁ ଗୋଟେ BDOକୁ, ଆଉ BDOକୁ ପଚାରିଲା ପରେ ସିଏ ଯଦି ଆମ ନାଁରେ ମନଗଢ଼ା କାହାଣୀ କହିକିରି FIR ଦେଇକିରି ଆମକୁ ଆରେଷ୍ଟ କରାଇବାର ଯୋଜନା କରିକିରି ST ଆକ୍ଟ ଲଗାଇକିରି ଧନ୍ଦା ଚଲାଇଛନ୍ତି, ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ରାଜ୍ୟ ସରକାର କେମିତି ଚାଲିଛି। ଆଉ ଏଠି ଆମ ମୋର ତ ଆଜି ଏଥିକ୍ସ କମିଟିର ମିଟିଂ ଥିଲା, ଏଥିକ୍ସ କମିଟିରେ 147 ଗୋଟେ ରୁଲ୍ ଅଛି, ରୁଲ୍ରେ ବିଧାୟକ ଯେଉଁଠିକି ଫୋନ୍ କରିବ, ଯେଉଁ ସ୍ପଟ୍କୁ ଫୋନ୍ କରିବ ସେଇ ଜାଗାକୁ ସେ ଅଫିସର ଆସିବ, ସେଇ ଜାଗାରେ ସେମାନେ ଆମକୁ ମାନିବା କଥା, ଆମର ଫୋନ୍ ଉଠାଇବା କଥା, ଏମାନେ ତ କେହି ଫୋନ୍ ବି ଉଠାଉନାହାନ୍ତି, ଫୋନ୍ରେ କଲେ ସହଜ ଫୋନ୍ରେ ଉଠାଉନାହାନ୍ତି, କେଉଁ ସ୍ପଟ୍କୁ ଡାକିଲେ ଆସୁନାହାନ୍ତି, କୌଣସି କଥା ଆମେ ଯାହା କଥା କହୁଛୁ ଆମକୁ ଶୁଣୁନାହାନ୍ତି। ତାମାନେ ଏଇଭଳିଆ ଓଡ଼ିଶା ସରକାର ମାନେ ଆମକୁ BJPର ଆମେ ବିରୋଧୀ ଦଳର ବିଧାୟକ ବୋଲି ଆମ କଥା ନ ଶୁଣିବା ପାଇଁ ଏ ସରକାରର ନିର୍ଦ୍ଦେଶ ଅଛି କି କ'ଣ ଅଛି ମୁଁ ଜାଣିପାରୁନାହିଁ।